ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା ପାଇଁ କଟକ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ଶ୍ରୀଯୁକ୍ତ ମହତାବ, ଆପଣଙ୍କୁ ମଧ୍ୟ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହତାବ, ଆଜି ଆମ ଗହଣରେ ଆଉ ବିଜେପି ଉପନେତା ବିଷ୍ଣୁ ସେଠୀ ନାହାନ୍ତି। ହଁ, ମୁଁ ଶୁଣିଲି ଆଜି ସକାଳୁ ଏ ଖବର କି ତା ବହୁତ ମର୍ମାହତ କରିଛି ମୋତେ। ମୁଁ ତାଙ୍କୁ ବିଗତ 30-35 ବର୍ଷରୁ ଉର୍ଦ୍ଧ କାଳ ହେଲା ଜାଣିଛି, ଏବଂ ମୋର ପ୍ରଥମ ସାକ୍ଷାତ ଏବଂ ପରିଚୟ ହେଇଥିଲା ଯେତେବେଳେ ସେ ସାମ୍ବାଦିକତା କରୁଥିଲେ ଖାରବେଳ ସ୍ୱାଇଁଙ୍କ ଦ୍ୱାରା ପ୍ରକାଶିତ ସମ୍ପାଦିତ ବିଶେଷ ଖବରରେ। ସେ ଜଣେ ଭଲ କବି, ଭଲ କବିତା ଲେଖନ୍ତି, ସାହିତ୍ୟ ଜ୍ଞାନ ମଧ୍ୟ ତାଙ୍କର ବହୁତ ଉଚ୍ଚକୋଟିର ଥିଲା, ଏବଂ ସେଇ ଦୃଷ୍ଟିରୁ ତାପରେ ସେ ସାମ୍ବାଦିକତାକୁ ଆସିଲେ, ଏବଂ ଯେହେତୁ ରାଜନୈତିକ ବିଚାର ତାଙ୍କର ସ୍ୱତନ୍ତ୍ର ଥିଲା ସେ ଦୃଷ୍ଟିରୁ ସେ ଭାରତୀୟ ଜନତା ପାର୍ଟିର ସହିତ ସମ୍ପୃକ୍ତ ହେଇ ପରବର୍ତ୍ତୀ ଅବସ୍ଥାରେ ବିଧାୟକ ମଧ୍ୟ ହେଇଛନ୍ତି, ଏବଂ ବିଧାୟକ ଥିବାବେଳେ ତାଙ୍କର ରାଜନୈତିକ ଦକ୍ଷତା ଏବଂ ସଂଗଠନ ଶକ୍ତି ମଧ୍ୟ ବିଶେଷ ଭାବରେ ମୁଁ ପରିଲକ୍ଷିତ କରିଥିଲି। ବିଭିନ୍ନ ସଭାରେ, ବିଭିନ୍ନ ସଭା ସମିତିରେ ତାଙ୍କର ବକ୍ତବ୍ୟ ଶୁଣିବାର ସୁଯୋଗ ମୋତେ ମିଳିଛି, ଏବଂ ସବୁବେଳେ ଜଣେ ଦରଦୀ ବନ୍ଧୁ ଭାବରେ ତାଙ୍କ ସହିତ ମିଶିବାର ମଧ୍ୟ ସୁଯୋଗ ମିଳିଛି। ସେ ଜନଗଣଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ଏବଂ ବିଶେଷ ଭାବରେ ଭଦ୍ରକ ଜିଲ୍ଲାରେ କେବଳ ନୁହେଁ କି ବାଲେଶ୍ୱର ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ତାଙ୍କର ଅଭାବ ଆଜି ଆମେ ସମସ୍ତେ ଅନୁଭବ କରିବା। ଗୋଟିଏ କଥା କେହି ଜାଣିଛନ୍ତି କି ନାହିଁ, ଖୁବ କମ୍ ଲୋକ ଜାଣିଥିବେ, ସେ ଯେଭଳି ସୁଲଳିତ କଣ୍ଠରେ ଓଡ଼ିଶାର ବା ଓଡ଼ିଆ ସଙ୍ଗୀତ ସବୁ ଗାନ କରନ୍ତି, ତାହା ମଧ୍ୟ ଅନେକଙ୍କୁ ତାଙ୍କ ପ୍ରତି ଆକର୍ଷିତ କରିଥାଏ। ଆଜି ମୁଁ ଆଉ ଗୋଟିଏ କଥା କହିବି, ସେ ବେଶ ସ୍ପଷ୍ଟବାଦୀ, ଯାହା ତାଙ୍କୁ ଠିକ ଲାଗେ ତାକୁ ମଧ୍ୟ ପ୍ରକାଶ କରିବାରେ କେବେ କଣ୍ଠାବୋଧ କରନ୍ତି ନାହିଁ। ଅନେକ ସମୟରେ ଅପ୍ରିୟ କଥା କହନ୍ତି, କିନ୍ତୁ ତାହା ଅନ୍ୟକୁ ବାଧିଲା ଭଳିଆ କଥା ନୁହେଁ, ଏବଂ ବନ୍ଧୁତା କେବେ ସେ ଛୁଟାନ୍ତି ନାହିଁ। ଏଇ ହେଉଛି ଗୋଟିଏ ବଡ଼ ବିଶେଷତ୍ଵ ତାଙ୍କର ରାଜନୈତିକ ଜୀବନରେ ରହି ମଧ୍ୟ ସେ କେବେ ହେଲେ ମତ ପାର୍ଥକ୍ୟ ସତ୍ତ୍ୱେ ମନ ଭାଙ୍ଗିବା ପାଇଁ ଚେଷ୍ଟା କରିନାହାନ୍ତି। ଆଜି ତାଙ୍କର ଅଭାବ ଆମେ ସମସ୍ତେ ଅନୁଭବ କରୁଛନ୍ତି, ଆଗାମୀ ପିଢ଼ି ମଧ୍ୟ ତାଙ୍କର ଯଦି କିଛି ଶିକ୍ଷା ଲାଭ କରିବ ମୁଁ ଭାବିବି ତାହା ହେବ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ବିଲକୁଲ, ଶ୍ରୀଯୁକ୍ତ ମହତାବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପୁରା ଘଟଣାକୁ ନେଇକି ସମସ୍ତେ ମ୍ରିୟମାଣ, ପୁରା ରାଜ୍ୟ ରାଜନୀତି, ବର୍ତ୍ତମାନ ରାଜ୍ୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ସେ ଦଳୀୟ କର୍ମୀ ହୁଅନ୍ତୁ କିମ୍ବା ବିରୋଧୀ, ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବିରଳ ବ୍ୟକ୍ତିତ୍ୱ, କାହା ସହିତ ତାଙ୍କର କୌଣସି ଖରାପ ସମ୍ପର୍କ ନଥିଲା। ଦଳ ଭିନ୍ନ ହୋଇଥାଇପାରେ, କିନ୍ତୁ ସମ୍ପର୍କ ସମସ୍ତଙ୍କ ସହିତ ନିବିଡ଼ ରଖୁଥିଲେ, ବ୍ୟକ୍ତିଗତ ଜୀବନରେ ବହୁତ ସ୍ନେହୀ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ଆଦର କରୁଥିଲେ, ସାନମାନେ କିଛି ଶିଖିବା ପାଇଁ ପାଉଥିଲେ, ବଡ଼ମାନଙ୍କଠୁ ସେ କିଛି ଶିଖୁଥିଲେ। ଏମିତିକି ସାମ୍ବାଦିକତା ଜୀବନ କଥା କୁହନ୍ତୁ, ସାହିତ୍ୟିକ କଥା କୁହନ୍ତୁ, ବା ଯେତେ ସବୁ ଦାୟିତ୍ୱ ଜୀବନରେ ସେ ପଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି ବା ଦାୟିତ୍ୱ ନେଇଛନ୍ତି, ସେ ସବୁକୁ ସଠିକ୍ ଭାବରେ ପ୍ରତିପାଦନ କରିବା ପାଇଁ ଅନବରତ ଚେଷ୍ଟା ଜାରି ରଖିଥିଲେ।